ସାଙ୍ଗମାନେ ଛୋଟ ଗପଟିଏ କହୁଛି ଶେଷ ଯାଏ ଦେଖନ୍ତୁ। ଗୋଟେ ପରିବାରରେ ସୁମି ନାଁରେ ଗୋଟେ ଝିଅ ଥିଲା। ସେ ପରିବାରରେ ତା ବାପା, ତା ମା ଆଉ ତା ଦାଦା ଖୁଡ଼ି ଏମାନେ ରହୁଥିଲେ। ସେ ପରିବାରର ଜଣେ ରୋଜଗାରକ୍ଷମ ଥିଲେ, ସେ ହେଉଛନ୍ତି ସୁମିର ବାପା। ସେ ଗୋଟେ ଛୋଟ କିରାଣୀ ଚାକିରି କରିଥାନ୍ତି, କିନ୍ତୁ ସେ ସମସ୍ତଙ୍କର ସବୁ ଆବଶ୍ୟକତାକୁ ପୂରଣ କରିପାରନ୍ତି ନାହିଁ, କାରଣ ସେ ହେଉଛନ୍ତି ଛୋଟ କିରାଣୀ ଚାକିରି ଯାହାର ଦରମା ହେଉଛି ସବୁଠାରୁ କମ୍। ଦିନେ ସୁମିର ସ୍କୁଲରେ ପୂଜା ଆସିଲା, ତ ସେ ଯାଇକି ବାବାଙ୍କୁ କହିଲା, ବାବା ଆଉ ମୋ ପାଇଁ ଗୋଟେ ନୂଆ ଡ୍ରେସ୍ କର, ପୂଜାକୁ ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଯିବେ, ଆଉ ମୋ ପାଇଁ କିଛି ନୂଆ ଡ୍ରେସ୍ କର। ବାବା କହିଲେ, ଦେଖିଛ ମୋ ପାଖରେ ଏବେ ଦରମା ମିଳିନି, ତ ମୋ ପାଖରେ ଏବେ କିଛି ପଇସା ନାହିଁ, ମୋତେ ଦରମା ମିଳୁ ମୁଁ ତୁମେ ଗୋଟେ ଛୋଟ ଡ୍ରେସ୍ କରିଦେବି। କିନ୍ତୁ ସୁମିର ଏକା ଜିଦ୍ ଥାଏ କି ନୂଆ ଡ୍ରେସ୍ ପିନ୍ଧିବ ଆଉ ପୂଜାକୁ ଯିବ। ଏକଥା ଯାଇ ସେ ଦାଦାଙ୍କୁ କହିଲା, ଦାଦା କୌଣସି ମୋତେ ବି ତାଙ୍କୁ ନୂଆ ଡ୍ରେସ୍ଟି କରିକି ଆଣିକି ଦେଲେ। ଏପରି ଭାବେ ସୁମିର ବାପା ତାର ଆବଶ୍ୟକତା ପୂରଣ କରିପାରନ୍ତିନି, ଆଉ ତା ଦାଦା ଯେକୌଣସି ମତେ ଛୋଟ ଛୋଟ ଆବଶ୍ୟକତା ପୂରଣ କରିଦିଅନ୍ତି। ତ ତା ଭଲ ପାଇବା ଧୀରେ ଧୀରେ ତା ଦାଦାଙ୍କ ଆଡ଼କୁ ଚାଲିଲା। କିନ୍ତୁ ତା ବାବା ଯାଇକି ଘର କୋଣରେ ବସି କାନ୍ଦୁଥାନ୍ତି କି ମୋ ଝିଅର ଛୋଟ ଛୋଟ ଆବଶ୍ୟକତାକୁ ମୁଁ ପୂରଣ କରିପାରୁନି, ସେଇଟା ବହୁତ କାନ୍ଦନ୍ତି। ଏମିତି ଭାବରେ ସୁମି ବଡ଼ ହେଲା, ଯାଇକି ସ୍କୁଲ ସାରି ସେ କଲେଜରେ ପହଞ୍ଚିଲା। କଲେଜରେ ଦେଖିଲା କି ସମସ୍ତେ ନୂଆ ମୋବାଇଲ ଧରିଛନ୍ତି, ନୂଆ ମୋବାଇଲରେ ସବୁ ଯାହା ଚାଲିଛି, ତ ତାର ମନ ହେଲା କି ସେ ନୂଆ ମୋବାଇଲ କିଣିବ। ତ ବାବାଙ୍କୁ କହିଲେ, ବାବା ସମସ୍ତେ ନୂଆ ମୋବାଇଲ କିଣୁଛନ୍ତି, ମୁଁ ନୂଆ ମୋବାଇଲ ଧରିବିନି, ମୋ ପାଇଁ ଗୋଟେ ଛୋଟ ନୂଆ ମୋବାଇଲ କିଣିଦିଅ। ତ ବାବା ରାଗି ଯାଇ କହିଲେ, ତୁ କଲେଜକୁ ପାଠ ପଢ଼ିବାକୁ ଯାଉଛୁ ନା ମୋବାଇଲ ଧରିବାକୁ ଯାଉଛୁ? ତ ସୁମିକୁ ଏଇଟା ଟିକେ ଭାବିଲା। ସୁମି ରାଗି ଯାଇ କହିଲା, ବାବା ତୁମେ ମୋତେ କେବେ ଭଲ ପାଇନ କି ଆଜି ମଧ୍ୟ ଭଲ ପାଉନ? ମୋର ଛୋଟ ଛୋଟ ଆବଶ୍ୟକତାକୁ ପୂରଣ କରିପାରୁନ, ମୁଁ ତୁମ ସାଥିରେ କାହିଁକି ରହିବି? ମୋତେ କେବେ ଭଲ ପାଇନ କି ଆଜି ଭଲ ପାଉନ? ଏହା କହି ସେ ଚାଲିଗଲା। କିନ୍ତୁ ବାବାଙ୍କୁ ଏ କଥାଟା ବହୁତ ବାଧିଲା। ତାଙ୍କର ସେଇଠି ହାର୍ଟ ଆଟାକ୍ ହେଲା ଆଉ ସେ ସେଇଠୁ ଚାଲିଗଲେ। ସୁମିର ବାବା ଚାଲିଯିବାର କିଛି ଦିନ ପରେ ତାଙ୍କର ଦାଦା ତାଙ୍କ ଉପରେ ପ୍ରେସର ପଡ଼ିଲା, ତ ସେ ତାଙ୍କ ସ୍ତ୍ରୀକୁ ନେଇକି ବାହାରକୁ ପଡ଼ିଲେ। ତ ସୁମି ଆଉ ତାଙ୍କ ମା ସେମାନେ ଏକା ହେଇଗଲେ। ତ ଏଠି କହିବାର କଥା କି ଗୋଟେ ପରିବାରରେ ଥିବା ଜଣେ ରୋଜଗାରକ୍ଷମଙ୍କର ଅବସ୍ଥା ଯାହା ହେଲା ତାହା ହେଉଛି ବାସ୍ତବ, ଯାହାକି ଏବେ ଚାଲିଛି। ତ ଏଇଠି ମୋର ଛୋଟ କଥାଟିଏ କହିବାର ଅଛି କି କିଏ ଯଦି ଆପଣଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି, ତ ସେଠି ଆପଣ କେବେ ବି ଭାବନ୍ତୁନି ସେ ମୋର ଆବଶ୍ୟକତା ପୂରଣ କରିପାରୁନାହାନ୍ତି, ସେ ମୋତେ ଭଲ ପାଉନାହାନ୍ତି। ନହେଲେ ଠିକ୍ ଏହି ପରିବାରର ଯାହା ଅବସ୍ଥା ହେଲା ସେଇଆ ହେବ।